ଗାଲ ମୋର ଫିଲ୍ କରିପାରୁନି। ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ଜର୍ମାନୀର ପ୍ରସିଦ୍ଧ ହିଲ୍ଡେଶାଇମ୍ ସହରକୁ। ହାଫ୍ ଟିମ୍ବର୍ଡ ଆର୍କିଟେକ୍ଚରରୁ ଆରମ୍ଭ କରିକି ପୌରାଣିକ ଚର୍ଚ୍ଚ ଆଉ ଗିରିଜା ଘର, ୟୁନେସ୍କୋର ପ୍ରସିଦ୍ଧ ୱାର୍ଲଡ ହେରିଟେଜ୍ ସାଇଟ୍ସ ଆଉ ସବୁଠୁ ଇମ୍ପର୍ଟାଣ୍ଟ 1400 ବର୍ଷରୁ ବି ଅଧିକା ପୁରୁଣା ଗୋଲାପ ଗଛକୁ ସମ୍ଭାଳିକି ରଖିଛି ଏଇ ସହର। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜର୍ମାନୀରେ ଟ୍ରାଭେଲ୍, ହେଲ୍ଥ ଆଉ ଲାଇଫଷ୍ଟାଇଲ୍ ବିଷୟରେ ଭିଡ଼ିଓସ୍ ବନାଏ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଯିବା। ସକାଳ 9ଟାରେ ଆମେ ଆମର ମେନ୍ ଷ୍ଟେସନ ପହଞ୍ଚିକି ହିଲ୍ଡେଶାଇମ୍କୁ ଆମ ଟ୍ରେନ୍ ଧରିଲୁ। ଘରୁ ଆମେ ସୂର୍ଯ୍ୟ ଉଦୟ ହେଲା ବେଳେ ବାହାରିଥିଲୁ ଆଉ -7 ଡିଗ୍ରୀରେ ଚାରିଆଡ଼େ ଖାଲି ବରଫ ହିଁ ବରଫ ଦିଶୁଥିଲା। ଆମେ ଫାଇନାଲି ହିଲ୍ଡେଶାଇମ୍ ପହଞ୍ଚି ଯାଇଛୁ। ହିଲ୍ଡେଶାଇମ୍ ପହଞ୍ଚିକି ଆମେ ଚାଲିବା ଆରମ୍ଭ କରିଲୁ ଆଲଷ୍ଟାଟ୍ କିମ୍ବା ପୁରୁଣା ସହରକୁ। ଜେନେରାଲି ସବୁ ସହରରେ ଆଇଦର ମେନ୍ ଷ୍ଟେସନ ନହେଲେ ସିଟି ସେଣ୍ଟରରେ ପର୍ଯ୍ୟଟକ ସୂଚନା କେନ୍ଦ୍ର ଉର୍ଫ ଟୁରିଷ୍ଟ ଇନଫର୍ମେସନ ସେଣ୍ଟର୍ସ ଥାଏ ଲୋକଙ୍କ ସୁବିଧା ପାଇଁ। I actually came across place which is death by pizza. ବହୁତ କମ୍ ଜାଗାରେ ଆଶା ଆଉ ବାସ୍ତବର ଚିତ୍ର ମେଳ ଖାଏ ଆଉ ଏଇ ସହରର ଫଟୋଜ୍ ମୁଁ ଇଣ୍ଟରନେଟ୍ରେ ଯେମିତି ଦେଖିଥିଲି, ତାଠୁ ବି ଅଧିକ ସୁନ୍ଦର ବାହାରିଥିଲା। ସୋ ଆମେ ଏବେ ଆଲଷ୍ଟାଡରେ ପହଞ୍ଚିଛୁ, ଯେଉଁଠିକି ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର ଅଛି, ଆଣ୍ଡ ଆମେ ସେଇଠୁ କିଛି ବ୍ରୋସର୍ସ କଲେକ୍ଟ କରିବୁ ଆଣ୍ଡ ତାପରେ ଆମେ ସେଠି ଟୁର୍ ଷ୍ଟାର୍ଟ କରୁଛୁ। କାଠର ଅପୂର୍ବ କାରିଗରୀ ଯାଦୁଗରୀ ଭଳିଆ ଲାଗୁଥିଲା। 1700 ମସିହାରୁ ପୁରୁଣା ବେକରିଜ୍ ବି ଏଇଠି ଏବେ ବି ଚାଲିଛି। ଆମେ ଡିସେମ୍ବରରେ ଯାଇଛୁ ତ ସହର ମଝିରେ କ୍ରିସମସ୍ ମାର୍କେଟଟି ବି ଖୁବ୍ ସୁନ୍ଦର ଦିଶୁଥିଲା। ସୋ ଆମେ ଏବେ ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର ପହଞ୍ଚିଛୁ ଆଉ ସେଇଠି ଆମେ କଲେକ୍ଟ କରିବୁ ବେସିକଲି କ'ଣ କ'ଣ ଜାଗା ଅଛି ଏଇଠି ଆମେ ସେଇଟା ବୁଲିପାରିବୁ। ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର ମାଗଣା ସାହାଯ୍ୟ ଦିଅନ୍ତି ଆଉ ସେଇଠି ମୋତେ ତାଙ୍କର କର୍ମଚାରୀ ଗୋଟେ ସିଟି ପ୍ଲାନ୍ ଦେଇଥିଲେ। ଆପଣଙ୍କୁ ସେଇଠି ମାନଚିତ୍ର ଆଉ ବହୁତ ସାରା ସ୍ମରଣିକା ଦେଖିବାକୁ ଏବଂ କିଣିବାକୁ ମିଳିବ। ଏଥର ଆମକୁ କ୍ରିସମସର ସାଜସଜା ବି ଦେଖିବାକୁ ମିଳିଥିଲା। ସୋ ଆମେ ଏବେ କ୍ରିସମସ୍ ମାର୍କେଟରେ ଅଛୁ ଆଣ୍ଡ ଏବେ ପୁରା ସକାଳ ଅଛି ତ ପୁରା ବନ୍ଦ ଅଛି, କେହି ନାହାନ୍ତି। ପଛରେ ମୋର ଗୋଟେ ଫେରିସ୍ ହ୍ୱିଲ୍ ଅଛି। ଲୋକମାନେ କାମ କରିବା ଆରମ୍ଭ କରିଦେଲେଣି କ୍ରିସମସ୍ ମାର୍କେଟରେ। ଏଇଠି ବୋଧହୁଏ ଲୋକ କାଠର କଳାକୃତି ବହୁତ ଗମ୍ଭୀରତାର ସହ ନିଅନ୍ତି ଆଉ ସେଇ କାରଣରୁ କ୍ରିସମସ୍ ମାର୍କେଟରେ ବି ବିଭିନ୍ନ କାଠର ସ୍ଥାପତ୍ୟ ସୁନ୍ଦର ଆକାରରେ ବନା ହେଇକି ରଖା ହେଇଥିଲା। ତାପରେ ଆମେ ଚାଲିଲୁ ଆମ ଗୋଲାପର ରାସ୍ତାକୁ ଖୋଜିବା ପାଇଁ। ବାଏ। ଆଣ୍ଡ୍ରିଆ ପ୍ଲାଟ୍ସକୁ ଯାଉଛୁ। ଆଣ୍ଡ୍ରିଆ ପ୍ଲାଟ୍ସଟା ସେଣ୍ଟ ଆଣ୍ଡ୍ରିୟୁସ୍ ଚର୍ଚ୍ଚର ଉତ୍ତର ଦିଗରେ ଅଛି। ଏଇଟା ସାପ୍ତାହିକ ହାଟ ନହେଲେ କ୍ରିସମସ୍ ବଜାର ହିସାବରେ ବ୍ୟବହାର ହୁଏ। ଆମେ ଫାଇନାଲି ଏଇଠି ସେଣ୍ଟ ଆଣ୍ଡ୍ରିଆସ୍ ପାଖରେ ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଦିଶୁଛି ବାହାରୁ ତ let's C ଭିତରୁ କେମିତି ଦିଶୁଛି। ଏଇ ଟାୱାରଟି 376 ଫିଟ୍ ଉଞ୍ଚା ଆଉ ହିଲ୍ଡେଶାଇମ୍ ସହର ଏଇ ଟାୱାରର ଚାରିପାଖେ ବନା ହେଇଛି। ଆପଣ ସହରର କୌଣସି କୋଣକୁ ବି ଚାଲିଗଲେ ଏଇ ଟାୱାରଟି ଆପଣଙ୍କୁ ସବୁଆଡ଼ୁ ଦିଶିବ। ବିରାଟ ଚର୍ଚ୍ଚ ଦ୍ୱାର ଆଉ ଝରକା ପ୍ରତିଟି ଐତିହାସିକ ଗିରିଜା ଘରେ ଦେଖିବାକୁ ମିଳେ। ଏହି ଚର୍ଚ୍ଚଟି 1389 ମସିହାରେ ଆରମ୍ଭ ହେଇଥିଲା ଏବଂ 1504 ମସିହାରେ ସରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଉଡ଼ାଜାହାଜ ବୋମାରୁ ପୁରାପୁରି ନଷ୍ଟ ହେଇଯାଇଥିବାରୁ ଆଉ ଥରେ 1956ରୁ 65 ଭିତରେ ପୁନଃ ନିର୍ମାଣ କରାହେଇଥିଲା ଏଇ ଚର୍ଚ୍ଚ। ତାପରେ ଆମେ ସେଇଠୁ ଆମର ଗୋଲାପ ରାସ୍ତାରେ ଆଗକୁ ମାଡ଼ିଗଲୁ। Follow the rose. ରୋଜ୍ ରୁଟ୍ରେ ଅଛୁ ବୋଲି ରୋଜ୍ଟାକୁ ଫଲୋ କରୁଛୁ। ଏଇଟା ଗୋଟେ ସ୍ପେଶାଲ ରୁଟ୍ରେ ଆମେ ଯାଉଛୁ, ଆକୁ ରୋଜ୍ ରୁଟ୍ କୁହନ୍ତି। ଆଉ ଏମିତି ରାସ୍ତା ସାରା ଏଇଠି ଆପଣ ଚାଲି ଚାଲିକି ଯାଉଥିବେ ଆଣ୍ଡ ରୋଜେସ୍ ପାଥରେ ଅଛି। ଏଠିକାର ଗୋଟେ ମିଥ୍ ଅଛି କି 814 ADରେ ଯାଇକିନା ଗୋଟେ ରୋଜ୍ ଗଛ ମିଳିଥିଲା, ଯେଉଁଟାକି କନସିଷ୍ଟେଣ୍ଟଲି ବର୍ଷ ବର୍ଷ ଧରିକିନା ଏପର୍ଯ୍ୟନ୍ତ ଅଛି। ଆଉ ସେଇଟାକୁ ହିଁ ଅନର୍ କରିକିନା ପୁରା ସିଟିଟାରେ ଏଇ ରାସ୍ତା ସାରା ଏମିତି ରୋଜ୍ର ମାର୍ବଲ୍ସରେ ଲଗା ହେଇଛି। ଆଣ୍ଡ ଆମେ ସେଇ ରୋଜ୍ ରୁଟ୍କୁ ଏବେ ଫଲୋ କରୁଛୁ। ସିଟିଟା ପୁରା ଗୋଟେ ଚର୍ଚ୍ଚ ଆରାଉଣ୍ଡରେ ହିଁ ବନା ହେଇଛି। ଆମେ ଆକ୍ଚୁଆଲି ସେଇଠି ଯିବାକୁ ଇଚ୍ଛା ଥିଲା, ବଟ୍ ଏବେ ୱିଣ୍ଟର ବୋଲି ସେଇଟା ଏବେ ବନ୍ଦ ଅଛି। ଆଣ୍ଡ ସମରରେ ଯେବେ ଖୋଲିବ, ଆମେ ଯିବା। ଏଇ ଯେଉଁ ପଛରେ ଯେଉଁ ଚର୍ଚ୍ଚଟା ଅଛି, ବେସିକଲି 10th century architecture ଅଛି। ଆଉ ଏଇଟା ଏବେ ଆମେ ଏଇଠୁ ହିଁ ଦେଖୁଛୁ। ଅଲଦୋ ଓପନ୍ ଅଛି, but we have a lot of places to cover. But ବହୁତ ସୁନ୍ଦର ଆର୍କିଟେକ୍ଚର ଥିଲା, ତ ମୁଁ ଭାବିଲି ଟିକେ ଟାଇମ୍ ରହିକି ଟିକେ ନୋଟିସ୍ କରିକି ଆ ବିଷୟରେ ଆପଣଙ୍କୁ ବି ଜଣେଇବି। ଆମର ପ୍ରଥମ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଥିଲା ହିଲ୍ଡେଶାଇମ୍ କାଥିଡ୍ରାଲ, ଜର୍ମାନୀର ପୌରାଣିକ ଚର୍ଚେସ୍ ମାନଙ୍କ ଭିତରେ। ଚର୍ଚ୍ଚର ମଡେଲ ଆପଣଙ୍କୁ ଏହି ପଥରରେ ଗଢ଼ା ମିଳିବ। 1100 ଶତାବ୍ଦୀର ସୁନ୍ଦର ଏବଂ ଜଟିଳ ରୋମାନ କାରୁକାର୍ଯ୍ୟ ମଧ୍ୟ ଆପଣ ଏଇଠି ପାଇପାରିବେ। କୁହାଯାଏ, ଏଇଠିକାର ସମ୍ରାଟ ଭକ୍ତ ଲୁଡୱିଗକୁ ସ୍ୱପ୍ନରେ ଆଦେଶ ଆସିଥିଲା ଲେଡି ଗିରିଜାଙ୍କର କି ଏଇଠି ଗୋଟେ ଗିରିଜା ଘର ବନେଇବାକୁ। ସେତେବେଳର ବିଶପ ଆଲଫ୍ରେଡ ଏହାକୁ ବନେଇଥିଲେ। ବୁଲିଲା ବେଳେ ଚାରିଆଡ଼େ ବେଲ୍ସ ଆଉ ଗଙ୍ଗ ବି ବହୁତ ଜୋରେ ଶୁଣା ହଉଥିଲା। ଏତେ ପୁରୁଣା କଳାକୃତି ଦେଖିକିନା ପୁରା ମନ ଖୁସି ହେଇଗଲା। ମାନେ ଏତେ ଥଣ୍ଡା ଅଛି, ବଟ୍ ମୁଁ ଷ୍ଟିଲ୍ ବହୁତ ବେଶୀ ହିଁ ଏନ୍ଜୟ କରୁଛି। ମେ ବି ସମର୍ସରେ ଆଉଥରେ ମୁଁ ଆସିପାରିବି, but it's so beautiful. Just look at the doors. ମୋତେ ଏମିତି ଲାଗେ କି ବହୁତ ନିଟି ଗ୍ରିଟିସରେ ଆଗରୁ ଡିଜାଇନ୍ କରୁଥିଲେ। ଆଉ ସେଇ ଜିନିଷଟା ମୋତେ ପୁରା ସବୁ ଜାଗାରେ ଏଠିକାର ଷ୍ଟ୍ରକ୍ଚର୍ସରେ ଦେଖିବାକୁ ମିଳୁଛି। ଫଟାଫଟ ଯିବା, ଆହୁରି କେତେ ଏରିଆସ୍ କଭର୍ କରିବାର ଅଛି। ଆଉ ମୋତେ ଏମିତି ଲାଗୁଛି ମୁଁ ଖାଲି ଏଇଠି ହିଁ ଅଛି, but it's very beautiful. ଏବେ ଆମେ ଚର୍ଚ୍ଚର ଭିତରକୁ ଯାଉଛୁ। ଚର୍ଚ୍ଚ ପ୍ରବେଶରେ ସୂଚନା କେନ୍ଦ୍ରରେ ଆମେ କିଛିଟା ବ୍ରୋସର୍ସ ନେଲୁ ଚର୍ଚ୍ଚର ଇତିହାସ ବିଷୟରେ ଜାଣିବାକୁ। ୟୁରୋପର ଅନ୍ୟ ଜାଗାଠୁ ଭିନ୍ନ ଏଇଠି ମାଗଣା ଟଏଲେଟ୍ ବି ଥିଲା। ଗିରିଜା ଘରଟି ପ୍ରସିଦ୍ଧ ଅଛି ଏହି 1000 ବର୍ଷରୁ ଅଧିକା ଦିନ ବଞ୍ଚିଥିବା ଗୋଲାପ ଗଛ ପାଇଁ। ଏଇଟା ଚର୍ଚ୍ଚର ଉଚ୍ଚତା ପର୍ଯ୍ୟନ୍ତ ମାଡ଼ି ସାରିଛି। କଥାରେ ଅଛି କି ସମ୍ରାଟ ଲୁଡୱିଗ ଏଇଠି ଶିକାରକୁ କରୁ କରୁ ହଜି ଯାଇଥିଲେ ଏବଂ ଏହି ଗଛ ଆଉ ଏଇଠିକାର ଦେବୀ ତାଙ୍କୁ ରକ୍ଷା କରିଥିଲେ। ଶୀତ ଦିନ ଅଛି ତ ନୂଆ ନୂଆ ଗୋଲାପ କଢ଼ କିମ୍ବା ଜର୍ମାନରେ ହାଗବୁତା ଲାଗିକି ରହିଥିଲା। ବଗିଚାର କରିଡୋର ଗୁଡ଼ା ବି ଆମ ଭାରତୀୟ ଦୁର୍ଗ ଭଳିଆ ଦିଶୁଥିଲା। ଆଉ କିଛି ସମୟ ଆମେ ସେଇଠି ରହିକି ଚର୍ଚ୍ଚ ଭିତରକୁ ଗଲୁ, ଯୋଉଟା ଆଜିକା ଡେଟ୍ରେ ବହୁତ ବଡ଼ ଟୁରିଷ୍ଟ ଆଟ୍ରାକ୍ସନ୍। ଏମିତିକା ଐତିହାସିକ ଚର୍ଚ୍ଚ ପ୍ରଥମ ଥର ପାଇଁ ଦେଖୁଥିଲି ଆଉ ଭାବୁଥିଲି କେତେ ଜିନିଷ ଚିନ୍ତା କରା ହେଇଥିବ ଏହାକୁ ବନେଇବା ଆଗରୁ। ସୁନ୍ଦର ଝରକା ଆଉ ମୂର୍ତ୍ତି ଦିଶିଲା ଆଉ ତା ସାଙ୍ଗରେ ବର୍ନାର୍ଡ ସ୍ତମ୍ଭ ବି ଦେଖିବାକୁ ମିଳିଲା। ଏଟାକୁ ଗୋଟେ ମାଷ୍ଟରପିସ୍ କୁହାଯାଏ, ଯୋଉଥିରେ ଯୀଶୁଙ୍କ ଜୀବନର କାହାଣୀ ଖୋଦିତ ଅଛି। ହେଜିଲୋ ଶ୍ୟାଣ୍ଡେଲିୟରଟା ଭଗବାନଙ୍କ ସହର ଜେରୁଜାଲେମକୁ ଦେଖାଏ। ଏଇଟା ପୁରା ଜର୍ମାନ ଅଞ୍ଚଳର ସବୁଠୁ ବଡ଼ ଶ୍ୟାଣ୍ଡେଲିୟର। ଶ୍ୟାଣ୍ଡେଲିୟରଟା ଖରା ପଡ଼ିଲା ବେଳେ ତ ଆହୁରି ସୁନ୍ଦର ହେଇକି ଫୁଟିକି ଦିଶୁଥିଲା। ବାପ୍ଟିଜମାଲ ଫଣ୍ଟରେ ମଧ୍ୟ ଅଦ୍ଭୁତ କାର୍ଭିଂସ୍ ରହିଥିଲା। ଆଉ ବିରାଟ ଅର୍ଗାନ କିମ୍ବା ଚର୍ଚ୍ଚର ବାଦ୍ୟ ମଧ୍ୟ ମୁଁ ଦେଖିଲି। ପେଣ୍ଟିଂସରୁ ଆରମ୍ଭ କରିକି ମୂର୍ତ୍ତି, ସବୁଥିରେ ଯେମିତି କଳାକାର ଗୋଟେ ଗୋଟେ କାହାଣୀ ଗଢ଼ି ଦେଇଛନ୍ତି। ପାଖାପାଖି 1015 ମସିହାରେ ବିଶପ ବର୍ନାର୍ଡ ଏଇଠିକାର ପ୍ରସିଦ୍ଧ ବର୍ନାର୍ଡ ଡୋରଟି ସ୍ଥାପନା କରିଥିଲେ। ଅସାଧାରଣ ବ୍ରୋଞ୍ଜ କାରୁକାର୍ଯ୍ୟ ଅଛି ଏଇଠି। ଚର୍ଚ୍ଚର ତଳେ କ୍ରିପ୍ଟରେ ସୁନାର ଟ୍ରେଜର ବକ୍ସ ଶିଳ୍ପ ଆଉ ସନ୍ଥଙ୍କର ସମାଧି ପାଇଥିଲୁ। ମାରିଏନଡୋମକୁ ତାପରେ ଆମେ ଟାଟା ବାଏ ବାଏ କହି ଆମେ ପୁଣି ଥରେ ଆମର ଗୋଲାପ ରାସ୍ତାରେ ବାହାରି ପଡ଼ିଲୁ। କିନ୍ତୁ ଆଗେ ପେଟ ପୂଜା ନୋସୁ ଏସିଆନ୍ ରେଷ୍ଟୁରାଣ୍ଟରେ। ତ ଆମେ ଫାଇନାଲି ଆସିଛୁ ଏତେ ବୁଲି ବୁଲିକିନା, ଭୋକ ଲାଗିଲାଣି। ବାହାରେ ଏତେ ଥଣ୍ଡା, ମାଇ ଗଡ୍, ମୋ ହାତ ପୁରା କୋଲାପ୍ସ ହେଇଯାଇଛି। ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ ଯାହାର ନାଁ ବୋଧେ ନୋଜୁ। ମୁଁ ଚେକ୍ କରିବି ସ୍ପେଲିଂ ବାହାରକୁ ଆଉଥରେ ଯାଇକିନା। ସେମାନେ ଆମକୁ ଏଇ ଜିନିଷଟା ଦେଇଛନ୍ତି, ଯେଉଁଟା ଏବେ ଆସ୍ତେ ଆସ୍ତେ ବ୍ଲିଙ୍କ କରୁଛି। ଆମ ଫୁଡ଼୍ ରେଡ଼ି ହେଉଛି ଆଉ ଆମ ଫୁଡ଼୍ ରେଡ଼ି ହେଇସାରିଲା ପରେ ଏଇଟା ଲାଇଟ୍ ବହୁତ ଜୋରରେ ଜଳିବ। ତ ୱେଟିଂ ଫର୍ ଫୁଡ଼୍। ଏ ଭାଇବ୍ରେଟ୍ କରିବା ଆରମ୍ଭ ହେଲା। Too slow. As usual, ମୁଁ ପୁରା ଟ୍ରିପ୍ର କଷ୍ଟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲେଖିକି ଦେଇଦେଇଛି। ଯଦି ଆପଣ ଟ୍ରାଭେଲ୍ ଭିଡ଼ିଓଜ୍ ଦେଖିବାକୁ ଚାହାନ୍ତି ଆଉ ମୋର ଜର୍ମାନୀର ଏକ୍ସପିରିଏନ୍ସେସ୍, ତ ମୋର ଆଗର ଭିଡ଼ିଓଜ୍ ଦେଖିପାରିବେ ଆଉ ନିଜର ମତାମତ କମେଣ୍ଟସରେ ଦେଇପାରିବେ। ଏବେ ଟିସୁ ଆଣିପାରିଥାନ୍ତୁ। ଖାଇବା ଫଟାଫଟ ସାରିକି ଆମେ ଆମର ନେକ୍ସଟ ୟୁନେସ୍କୋ ସାଇଟ୍ ସେଣ୍ଟ ମିଖାଇଲିସ୍ ଚର୍ଚ୍ଚକୁ ବାହାରିଲୁ। 1010ରୁ 1024 ଭିତରେ ବନା ହେଇଥିବା ସେଣ୍ଟ ମିଖାଇଲିସ୍ ଚର୍ଚ୍ଚ ମିଡଲ୍ ଏଜେସ୍ର ଆର୍ଟିଷ୍ଟ୍ରିକୁ ଖୁବ୍ ବଢ଼ିଆ ଭାବରେ ଦେଖାଏ। ସ୍ଥାନୀୟ ଲୋକ ଏହାକୁ ଗୋଟେ ସ୍ୱର୍ଗୀୟ ପ୍ରାସାଦ ବୋଲି କୁହନ୍ତି। ଏଇଠି ସବୁ କିଛି ଜର୍ମାନରେ ଲେଖା ହେଇଥାଏ। ତ ଏଣ୍ଟ୍ରାନ୍ସରେ "ଆଇନଗାଙ୍ଗ" ଲେଖା ହେଇଥିଲା ଆଉ ଆମେ ଦେଖିଲୁନି, ବହୁତ ଛୋଟ ଅକ୍ଷରରେ ଥିଲା ଆଉ ପୁରା ଚର୍ଚ୍ଚର ଗୋଟେ ଚକ୍କର ମାରିଦେଲୁ ଆଉ ତାପରେ ଦେଖିଲୁ ଆଖି ଆଗରେ ହିଁ ଥିଲା। ଛାତରେ କାଠର ପେଣ୍ଟିଂଟା ଦେଖିକି ମୁଁ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲି। ବାଇବେଲର କାହାଣୀ, ଯେମିତିକି ଦୁନିଆର ଆରମ୍ଭ, ଆଡମ ଆଉ ଇଭ୍, ଯୀଶୁଙ୍କ ଜୀବନ, ସବୁ ଚିତ୍ରରେ ଆଙ୍କା ହେଇଥିଲା। ଗୋଟେ ବଡ଼ ମିରର ଲାଗିଛି ତଳେ ଛାତରେ ଏହି ପେଣ୍ଟିଂସ୍ ଗୁଡ଼ାକୁ ଦେଖିବାକୁ। ଚର୍ଚ୍ଚର ରୋମାନ କାରିଗରୀ ପ୍ରବଳ ଦେଖିବାକୁ ମିଳିବ। ବହୁତ ସାରା ଉଦ୍ଧାର କାର୍ଯ୍ୟ ପରେ ଏହା ଏବେ ସର୍ବସାଧାରଣ ପାଇଁ ଖୋଲା ହେଇଛି। ଚର୍ଚ୍ଚର ତଳେ ଗୋଟେ କ୍ରିପ୍ଟଟି ଦେଖିଲୁ, ଯୋଉଠି ଦୀପ ଜଳେଇକି ଆମେ ନିଜର ରେସ୍ପେକ୍ଟ ଦେଇକି ଆସିଲୁ। ଆଉ ତାପରେ ଆମେ ଆମର ଲାଷ୍ଟ ଷ୍ଟପ୍ ହାଫ୍ ଟିମ୍ବର୍ଡ ଘର ଗୁଡ଼ିକୁ ଦେଖିବାକୁ ଚାଲି ଆସିଲୁ। ଗୋଲାପ ରାସ୍ତାର ମାନଚିତ୍ର ସହରର କାନ୍ଥରେ ସବୁଆଡ଼େ ଲାଗିଛି। ଶୀତ ଦିନ ବୋଲି ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଥିଲା। ଆମେ ଅଳ୍ପ ବାଟ ଯାଇକି ଦେଖିଲୁ ପୁରୁଣା ଟାଇମ୍ର ଏହି ଅଧା ଟିମ୍ବର୍ଡ କାଠରେ ଗଠିତ ଘର ଗୁଡ଼ିକ। ଖୁବ୍ ସଫା ଆଉ ଖୁବ୍ ସୁନ୍ଦର ଆଉ ଏବେ ବି ଲୋକ ଏଇଠି ରହୁଛନ୍ତି। ପୁରା ସହରକୁ ଦେଖିବା ପାଇଁ ଆମେ ଆଇସ୍ରେ ଗୋଟେ ଛୋଟ ପାହାଡ଼ ଉପରକୁ ଗଲୁ ଆଉ ସେଇଠି ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟକୁ ଦେଖି ଆମେ ବି ଆମର ହିଲ୍ଡେଶାଇମ୍ର ଯାତ୍ରାକୁ ଶେଷ କରିଲୁ। ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା। କିଛି ପ୍ରଶ୍ନ କିମ୍ବା ମତାମତ ଅଛି ଯଦି ଜର୍ମାନୀ ବିଷୟରେ, ତ ମୋତେ କମେଣ୍ଟସରେ ଲେଖିକି ଜଣାଇ ପାରିବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।